ବନ୍ଧୁଗଣ ଦୀପ ତଳ ଅନ୍ଧାର ସାଧାରଣତଃ ଆମେ ଆମ ନିଜର ପରିପାର୍ଶ୍ୱରେ ଥିବା ସମ୍ବଳକୁ ଉପଯୋଗ କରିବା ଏବଂ ଉପଭୋଗ କରିବା ଶିଖିନାହାନ୍ତି ବୋଧହୁଏ ସେଥିପାଇଁ ଆଜି ଓଡ଼ିଆମାନେ ଦରିଦ୍ର କିନ୍ତୁ ବାସ୍ତବରେ ଓଡ଼ିଶା ଦରିଦ୍ର ନୁହଁ ବନ୍ଧୁଗଣ ଆମେ ୱିଲିୟମ୍ ୱାର୍ଡସୱର୍ଥଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି ଆମେ ଶେକ୍ସପିୟରଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତି ଆମେ ନ୍ୟୁୟର୍କ ପ୍ୟାରିସ୍ ବୁଲିବା ପାଇଁ ଚାହାନ୍ତି କିନ୍ତୁ ଆମ ଓଡ଼ିଶା ଭିତରେ ଥିବା ସେଇ ରତ୍ନ ସେଇ ସ୍ଥାନ ସେଇ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କେବେ ଜାଣିବାକୁ ଇଚ୍ଛା କରିଛନ୍ତି କି ବାସ୍ତବରେ ନା ତେଣୁ ଆମେ ପ୍ରଥମ କରି ଆରମ୍ଭ କରୁଛୁ ଯେ ଓଡ଼ିଶା ଭିତରେ ଥିବା ସେଇ ରତ୍ନ ଏବଂ ବିଶିଷ୍ଟ ମହାନ ବ୍ୟକ୍ତିମାନଙ୍କର ଜୀବନୀକୁ ନେଇ ଆଜି ଆମେ ପ୍ରଥମେ ଆରମ୍ଭ କରିବା ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାର ଯିଏ ପ୍ରଥମ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଆ ଭାଷାରେ ଏବଂ ତାଙ୍କର ଲେଖନୀ ଚାଳନା କରିଥିଲେ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ ଯଦି ଆଜି ଓଡ଼ିଆ ଭାଷା ଆଜି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଛି କିଛି ଉଚ୍ଚ ସ୍ଥାନରେ ପହଞ୍ଚିଛି ନିଶ୍ଚିତ ଭାବରେ ତାଙ୍କର ଅବଦାନ ରହିଛି ସେହି ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା ସିଏ ହେଉଛନ୍ତି ସାରଳା ଦାସ ଯାହାଙ୍କୁ ଆମେ ଆଦିକବି ସାରଳା ଦାସ ବୋଲି କହୁ ଜନ୍ମ ତେନ୍ତୁଳି ପ୍ରଦା ଜଗତସିଂହପୁରରେ ତାଙ୍କର ଆବିର୍ଭାବ ସମ୍ପର୍କରେ କୌଣସି ସ୍ଥାନରେ ବର୍ଣ୍ଣନା କରାଯାଇନାହିଁ ତାଙ୍କର ଜନ୍ମ ପଞ୍ଚଦଶ ଶତାବ୍ଦୀରେ ଏବଂ ସିଏ ତାଙ୍କର ତୀରଧାନ ହୋଇଥିଲା ମାଘ ଶୁକ୍ଳ ସପ୍ତମୀରେ ବନ୍ଧୁଙ୍କ ଯେତେବେଳେ ଜନ୍ମ ହେଲେ ତାଙ୍କ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ତ ସିଏ ଜନ୍ମରୁ ବହୁ ଦୁଃଖ କଷ୍ଟରେ ବଢ଼ିଛନ୍ତି ବହୁ ଦୁଃଖ କଷ୍ଟରେ ତାଙ୍କୁ ମହାମୂର୍ଖ ବୋଲି ମଧ୍ୟ କୁହାଯାଏ କିନ୍ତୁ ବାସ୍ତବରେ ତାଙ୍କର ଲେଖା ଦେଖିଲେ କେହି ଜଣେ କହିବେନି ଯେ ସିଏ ଜଣେ ମୂର୍ଖ ଥିଲେ ବୋଲି କିନ୍ତୁ ସାଧାରଣତଃ ସମାଲୋଚକମାନଙ୍କ ମନରେ ସମାଲୋଚକମାନଙ୍କ ମୁଖରେ ସେ ଜଣେ ମହାମୂର୍ଖ ବୋଲି ଚିତ୍ରିତ ହୋଇଥାନ୍ତି ଜୀବନରେ ସେ ବହୁତ ପରିଶ୍ରମ କରିଛନ୍ତି ପିଲାବେଳୁ ପିତା ମାତାଙ୍କୁ ହରାଇଛନ୍ତି ଏବଂ ତାଙ୍କର ଭାଇ ଦ୍ୱାରା ସେ ପ୍ରତିପାଳିତ ହୋଇଛନ୍ତି ନିଜର ଅଗ୍ରଜଙ୍କ ଦ୍ୱାରା ସିଏ ପୁରୀ ଜଗନ୍ନାଥଙ୍କ ଦେଉଳ ବେଢ଼ା ମଧ୍ୟସ୍ଥ କଳ୍ପବଟ ମୂଳେ ବସି ତାଙ୍କ ମହାଭାରତ ଲେଖିଥିଲେ ବନ୍ଧୁଗଣ ତାଙ୍କର ସର୍ବଶ୍ରେଷ୍ଠ କୃତି ଯାହାକି ଆଜି ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପରିଚିତ ମହାଭାରତ ଓଡ଼ିଆ ମହାଭାରତ ତାକୁ ସାରଳା ମହାଭାରତ ବୋଲି ମଧ୍ୟ କୁହାଯାଏ ସିଏ ସେଇ ସାରଳା ମହାଭାରତ ଲେଖିଥିଲେ କଳ୍ପବଟ ମୂଳେ ବସି ତ ସେଥିପାଇଁ ପୁରୀ ମୁକ୍ତି ମଣ୍ଡପର ପଣ୍ଡିତମାନେ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଶୂଦ୍ରମୁନି ବୋଲି ଉପାଧି ଦେଇଥିଲେ ତାଙ୍କ ସମୟରେ ଓଡ଼ିଶାରେ କପିଳେନ୍ଦ୍ର ଦେବ ରାଜା ଥିଲେ ଏବଂ ସିଏ ସନ୍ତୁଷ୍ଟ ହୋଇ ତାଙ୍କୁ ପରିଡ଼ା ଉପାଧି ଦେଇଥିଲେ ପରିଡ଼ା କପିଳେନ୍ଦ୍ର ଦେବଙ୍କର ସୈନ୍ୟବାହିନୀରେ ମଧ୍ୟ ସିଏ ଯୋଗ ଦେଇଥିଲେ କିଛି ଦିନ ଏବଂ ସିଏ ସୈନ୍ୟବାହିନୀରେ ଯୋଗ ଦେବା ଫଳରେ ସେ ବହୁତ ଜାଗା ବହୁତ ସ୍ଥାନ ବୁଲିଅଛନ୍ତି ତାଦ୍ୱାରା ତାଙ୍କର ମଧ୍ୟ ଭୌଗୋଳିକ ଜ୍ଞାନ ଥିଲା ବୋଲି ପ୍ରମାଣିତ ହୋଇଛି ତ ଭୌଗୋଳିକ ଜ୍ଞାନ ସହିତ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା ପୁରାଣ ରାମାୟଣ ମହାଭାରତ ଉପରେ ସିଏ ସାରଳାଙ୍କର ଜଣେ ବଡ଼ ଭକ୍ତ ଥିଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେ ସନ୍ଧ୍ୟାବେଳେ ସେ ସାରଳାଙ୍କର ପାଖରେ ବୋଲାଯାଉଥିବା ମହାଭାରତ ମହାଭାରତର ଅଂଶକୁ ସେ ଶୁଣନ୍ତି ଏବଂ ମନେ ରଖନ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ରୂପେ ସିଏ ନିଜେ ଲେଖିଥିଲେ ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ମହାଭାରତ ରୂପେ ଜଣାଯାଇଥିଲା ବନ୍ଧୁ ଏତେ ଜ୍ଞାନର ଅଧିକାରୀ ସେ ଥିଲେ ପ୍ରଥମ କରି ସେ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଚେଷ୍ଟା କରିଥିଲେ ପ୍ରଥମ କରି ଓଡ଼ିଆ ଭାଷାରେ ସେ ଲେଖନ ଚାଳନା କରିଥିଲେ ସଂସ୍କୃତି ସଚେତନ ପାଇଁ କବି ଶୂଦ୍ରମୁନି ସାରଳା ଦାସ ବୋଧହୁଏ ସାମନ୍ତ ଶାସିତ ସମାଜର ଦୃଷ୍ଟି ଆକର୍ଷଣ କରିବା ଲାଗି ଆପଣାର ଗ୍ରନ୍ଥମାନଙ୍କର ନିଜକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଉଲ୍ଲେଖ କରିଛନ୍ତି ସେ ସମୟରେ ସେ ବ୍ରାହ୍ମଣ ସମାଜର କୁପଦୃଷ୍ଟିରୁ ଆପଣାକୁ ରକ୍ଷା କରିବା ପାଇଁ ଯେହେତୁ ସେତେବେଳେ ବ୍ରାହ୍ମଣ ସମାଜର ପ୍ରାଧାନ୍ୟ ଥିଲା ଏବଂ ସେ ଥିଲେ ଏକ ନିର୍ଦ୍ଦିଷ୍ଟ ନୀଚ ଜାତିର ତେଣୁ ସିଏ ଭୟ କରୁଥିଲେ ଯେତେବେଳେ ସଂସ୍କୃତ ପ୍ରାଧାନ୍ୟ ସମାଜରେ ବ୍ରାହ୍ମଣ ପ୍ରାଧାନ୍ୟ ସମାଜରେ
ତାଙ୍କୁ ଗ୍ରହଣ କରିବେ କି ନାହିଁ। ତେଣୁ ସିଏ ସବୁବେଳେ ସେଥିପାଇଁ ନିଜକୁ ଦାସ ବୋଲି କହୁଥିଲେ, ଭଗବାନଙ୍କର ଦାସ, ଭଗବାନଙ୍କର ଆଜ୍ଞା ମୋତେ ସେ ଲେଖୁଛନ୍ତି। ସେ ଜାତି ସ୍ମର ଥିଲେ ବୋଲି ମଧ୍ୟ କୁହାଯାଉଛି, ଏବଂ ସିଏ ନିଜେ ପ୍ରଚାର କରିଥିଲେ ଯେ ମୁଁ ଜଣେ ଜାତି ସ୍ମର। ଜାତି ସ୍ମର ଅର୍ଥାତ୍ ଯେ ପୂର୍ବ ଜନ୍ମର ସେ ଜାଣିପାରୁଛନ୍ତି, ପରଜନ୍ମରେ ସିଏ ଶିବଙ୍କର ଅଭିଶାପରେ ମର୍ତ୍ତ୍ୟ ଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି ନିଜେ ନିଜେ ପ୍ରଚାର କରିଥିଲେ। ତ କାରଣ ଥିଲା, ବିଶ୍ୱାସ କରାଯାଏ ସେ ସମୟରେ ବ୍ରାହ୍ମଣ ସମାଜ ଥିଲା ଏବଂ ଜାତି ପ୍ରଥା ବହୁତ ତୀବ୍ର ଆକାର ଧାରଣ କରିଥିଲା। ତ ସେଥିପାଇଁ କାଳେ ଏକ ବଡ଼ ଗୋଷ୍ଠୀ ତାଙ୍କୁ ବିରୋଧ କରିବେ, ସେ ସେଥିପାଇଁ ତାଙ୍କ କବିତାରେ ବହୁତ ସୁନ୍ଦର ଭାବରେ ସେ ନିଜେ ସବୁବେଳେ ପ୍ରତ୍ୟେକ କବିତାର ଛନ୍ଦରେ ସେ ବର୍ଣ୍ଣନା କରିଛନ୍ତି ପ୍ରତ୍ୟେକ ପୁସ୍ତକରେ, ଯେ ସିଏ କିଛି କରୁନାହାନ୍ତି, ସାରଳା ମା ସାରଳା ତାଙ୍କ ଦ୍ୱାରା କିଛି କରାଉଛନ୍ତି। ମହା ସାରଳା ଦେବୀଙ୍କର ପ୍ରସାଦରେ ସେ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି, ସେଥିପାଇଁ ସେ ଲେଖିଛନ୍ତି, ଜନ୍ମରୁ ମୂର୍ଖ ମୁଇଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ଜନ୍ମରୁ ମୂର୍ଖ ମୁଇଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ସେ ତାଙ୍କ ଲେଖନରେ ବର୍ଣ୍ଣନା କରିଛନ୍ତି ଯେ ମା ତାଙ୍କୁ ଯାହା ନିର୍ଦ୍ଦେଶ ଦିଅନ୍ତି ଲେଖିବା ପାଇଁ, ନିଜେ ମା ସାରଳା ସିଏ ତାକୁ ଲେଖନ୍ତି, ସେ ନିଜେ କିଛି ଲେଖନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ନିଜକୁ ଦାସ ବୋଲି କହିଛନ୍ତି, ସେବକ ବୋଲି କହିଛନ୍ତି। ଦାସ ଅର୍ଥ ଏଥିରେ ସେବକ ବୋଲି କହିଛନ୍ତି। ତ ତାଙ୍କର ଲେଖନୀ ମଧ୍ୟ ଥିଲା, ବହୁ ବଳିଷ୍ଠ ଲେଖା ସେ ଲେଖିଥିଲେ। ତାଙ୍କ ସୃଷ୍ଟି ମଧ୍ୟ ଥିଲା, ପ୍ରମୁଖ ଥିଲା ମହାଭାରତ, ତାପରେ ଥିଲା ବିଲଙ୍କ ରାମାୟଣ, ତୃତୀୟରେ ଚଣ୍ଡୀ ପୁରାଣ, ଚତୁର୍ଥରେ ଲକ୍ଷ୍ମୀନାରାୟଣ ବଚନିକା। ଘରେ ଘରେ ପରିଚିତ ଥିବା ସେହି ଗ୍ରନ୍ଥରେ ଥିଲା ପ୍ରଥମ କରି ମହାଭାରତ। ସାଧାରଣ କଥା ହେଉଛି ସେହି ମହାଭାରତକୁ ସେ ସଂସ୍କୃତର ରଚିତ ମହାଭାରତ, ବ୍ୟାସଦେବଙ୍କର, ବେଦବ୍ୟାସଙ୍କର ରଚିତ ମହାଭାରତରୁ ପଢ଼ି ପଢ଼ି ସେ ଏ ଓଡ଼ିଆ ମହାଭାରତ ଲେଖିଥିଲେ ମଧ୍ୟ ସେଥିରେ ସେ ବହୁ ନୂତନ କଥା, ନୂତନତ୍ୱକୁ ଭରି ଦେଇଥିଲେ। ସେ ସେଥିରେ ବହୁ ଜିନିଷକୁ, ସଂସ୍କୃତ ମହାଭାରତର ବହୁ କଥାକୁ ସେ ଦୂରେଇ ଦେଇଥିଲେ, ଅର୍ଥାତ୍ ଏଥିରେ ସ୍ଥାନ ଦେଇନଥିଲେ ଆଉ, ଏବଂ କିଛି କଥା ସେ ନୂଆ ମଧ୍ୟ ସୃଷ୍ଟି କରିଥିଲେ। ସାରଳା ଦାସଙ୍କର କବିତ୍ୱ, ଶକ୍ତି, କଳ୍ପନା ଚାତୁର୍ୟର ପରିପୂର୍ଣ୍ଣ ବିଳାସ ପରିଲକ୍ଷିତ ହୁଏ ତାଙ୍କର ମହାଭାରତ ଗ୍ରନ୍ଥଟିରେ। ମୂଳ ସଂସ୍କୃତ ମହାଭାରତକୁ ଆଦର୍ଶ ରୂପେ ଅବଲମ୍ବନ କରି କବି ମହାଭାରତ ପରି ଏକ ସ୍ୱତନ୍ତ୍ର ଓଡ଼ିଆ ବିରାଟ ଗ୍ରନ୍ଥ ରଚନା କରିବାରେ ବେଦବ୍ୟାସଙ୍କର ସଂସ୍କୃତ ମହାଭାରତକୁ ସମ୍ପୂର୍ଣ୍ଣ ରୂପେ ଅନୁବାଦ କରିନାହାନ୍ତି। ମୋଟାମୋଟି ଭାବେ ସେ ଏକ ଓଡ଼ିଶାର ପରମ୍ପରା, ସଂସ୍କୃତିକୁ ଏବଂ ଲୋକ ଚଳଣୀକୁ ନେଇ ସେଥିରେ ସେ ଥୋଇ ଦେଇଛନ୍ତି, ଯାହା ଯେଉଁଥିପାଇଁ ଏ ମହାଭାରତ ପରବର୍ତ୍ତୀ ସମୟରେ ଘରେ ଘରେ ପରିଚିତ ଏବଂ ପିଲାଠାରୁ ବୁଢ଼ା ଯାଏ ସବୁଆଡ଼େ ପରିଚିତ ହୋଇଥିଲା। ତ ଏହାକୁ ମଧ୍ୟ ଦାଣ୍ଡି ମହାଭାରତ ମଧ୍ୟ କୁହାଯାଇପାରେ, କାହିଁକିନା ଏ ଦାଣ୍ଡି ବୃତ୍ତରେ ରଚନା କରାଯାଇଥିଲା। ମୂଳ ସଂସ୍କୃତ ମହାଭାରତର ପର୍ବ ବିଭାଗକୁ କେବଳ ସଂଖ୍ୟା ଦୃଷ୍ଟିରୁ ଅନୁକରଣ କରିଥିଲେ ମଧ୍ୟ ସଂସ୍କୃତ ମହାଭାରତରେ ପର୍ବଗୁଡ଼ିକର ନାମ ଓ ବିଷୟକ୍ରମ ସାରଳା ଦାସ ରକ୍ଷା କରିନାହାନ୍ତି। ମୂଳ ଗ୍ରନ୍ଥର କେତେକ ପର୍ବ ସାରଳା ଦାସଙ୍କ ମହାଭାରତରେ ସ୍ଥାନ ପାଇନଥିଲା ବେଳେ ମଧ୍ୟ ପର୍ବ, ଗଦା ପର୍ବ, କାହିଁସିକା ପର୍ବ ନାମରେ ତିନୋଟି ନୂତନ ପର୍ବ ସାରଳା ଦାସ ସଂଯୋଜିତ କରିଛନ୍ତି। ମୂଳ ଗ୍ରନ୍ଥରେ ଅନେକ ସ୍ଥାନରେ ବିଷଦ ବର୍ଣ୍ଣନାକୁ କବି ତାଙ୍କ ଗ୍ରନ୍ଥରେ ସଂକ୍ଷିପ୍ତ କରିଦେଇଛନ୍ତି, ଆଉ କିଛି ସଂକ୍ଷିପ୍ତ ବର୍ଣ୍ଣନାକୁ ମଧ୍ୟ ବିସ୍ତୃତ କରିଦେଇଛନ୍ତି। ତ ସିଏ ନୂତନ ଭାବେ ସ୍ଥାନ ଦେଇଥିବା କିଛି କଥା ମଧ୍ୟରୁ ବଡ଼ କଥା ଥିଲା ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଉଛି ସେତେବେଳେ ଦୁର୍ଯ୍ୟୋଧନ କିଭଳି ଭାବରେ ନିଜ ପ୍ରିୟ ପରିଜନ ଏବଂ କଲାକର୍ମ ପାପ ପାଇଁ ନିଜ ପ୍ରିୟ ପରିଜନଙ୍କ ରକ୍ତରେ ଭାସି ଭାସି ଯାଉଛନ୍ତି ସେଥିକଥା ବର୍ଣ୍ଣନା କରିଥିଲେ। ଏହା ଛଡ଼ା ସିଏ ସାହାଡ଼ା ଗଛର ମହାତ୍ମ୍ୟ, ଶାନ୍ତନୁଙ୍କ ସହ ଗଙ୍ଗାଙ୍କ ବିବାହ, ସିନ୍ଧି ଚୋର କଥା, ସତ୍ୟ ଆମ୍ବ କଥା, ବାବନାଭୂତ କଥା, ଗାନ୍ଧାରୀଙ୍କ ସନ୍ତାନ ଲାଭ, ଧୃତରାଷ୍ଟ୍ରଙ୍କର ଶହେ ପୁଅର ନାମକରଣ, ଅଳସୁଆ କାହାଣୀ, ସିଂହ ଶୃଗାଳ କଥା,
ସିଂହ ମଶା କଥା, ତୁଳସୀ ବଣ ବାଘ ଓ ତୁଳା ମୁହଁଙ୍କ ଗପ, କଳି ଅବତରଣ ପ୍ରସଙ୍ଗ ଓ ଶେଷରେ ସୁହାଣୀ କନ୍ୟା, ଯେଉଁ ଯୁଧିଷ୍ଠିର ଯାଜପୁରର ସୁହାଣୀ କନ୍ୟାକୁ ବିବାହ କରିଥିଲେ ସେ କଥା ମଧ୍ୟ ବହୁତ ସୁନ୍ଦର ଭାବରେ ପୁରା ଉତ୍କଳୀୟ ଢଙ୍ଗରେ ଏବଂ ଓଡ଼ିଆରେ ପାଣି ପବନକୁ ନେଇ ସେ ସେଥିରେ ଲେଖିଥିଲେ। ତ ଏହାଦ୍ୱାରା ଓଡ଼ିଶାରେ ଏହା ଅଭୂତପୂର୍ବ ଭାବେ ସଫଳତା ପାଇଥିଲା। ବିଶେଷ କରିକି ମୁଁ ମହାଭାରତ ଉପରେ ଅନ୍ୟ ଏକ ଭିଡ଼ିଓ କରିବି, ଯେଉଁଥିରେ ସେ କ'ଣ କ'ଣ ମହାଭାରତରେ ରଖିଥିଲେ ଏବଂ କ'ଣ ବାଦ ଦେଇଦେଇଥିଲେ, ତ ତା ଉପରେ ମୁଁ ନିଶ୍ଚିତ ଭାବରେ ସଂକ୍ଷିପ୍ତରେ ଆଲୋଚନା କରିବି। ଏବଂ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଭାବରେ ଆଶା କରିବି ଆପଣ ଯଦି ଏ ଭିଡ଼ିଓକୁ ପସନ୍ଦ କରୁଥିବେ ତେବେ ଲାଇକ୍ କଲେ ଏବଂ କମେଣ୍ଟ କଲେ। ଯଦି ମୁଁ ମହାଭାରତ ଉପରେ ଆପଣ ଜାଣିବା ପାଇଁ ଚାହୁଁଥିବେ ତେବେ ମୁଁ ଏ ମହାଭାରତର ରିଭ୍ୟୁ କରିବି ଏବଂ ସେ କ'ଣ ସେଥିରେ ନୂଆ ଯୋଗ କରିଥିଲେ ଏବଂ କାହାକୁ ବାଦ ଦେଇଦେଇଥିଲେ ଏବଂ କାହାକୁ ସଂକ୍ଷିପ୍ତ କରିଥିଲେ ଏବଂ କାହାକୁ ବିକ୍ଷିପ୍ତ କରିଥିଲେ ସବୁ ଉପରେ ବର୍ଣ୍ଣନା କରିବି। ତ ସିଏ ରହିଲା ପର କଥା। ତ ଏବେ ଆମେ ଜାଣିବା ମହାଭାରତ ସରିଲା ପରେ ଏବେ ସେ ବିଲଙ୍କା ରାମାୟଣ, ସେ ବିଲଙ୍କା ରାମାୟଣରେ ମଧ୍ୟ କ'ଣ ରଖିଥିଲେ। ତ ବିଲଙ୍କା ରାମାୟଣରେ ଥିଲା ଯେତେବେଳେ ରାମ ଅଯୋଧ୍ୟାକୁ ଫେରିଲେ ଯୁଦ୍ଧ ସାରି ରାବଣକୁ ପରାସ୍ତ କରି ସୀତା ଏବଂ ଲକ୍ଷ୍ମଣଙ୍କ ସହିତ, ସେ ସମୟରେ ସ୍ୱର୍ଗର ଦେବତାମାନେ ହାହାକାର କରୁଥିଲେ ବିଲଙ୍କାର ସହସ୍ରଶିରା ରାବଣର ଉତ୍ପୀଡ଼ନ ପାଇଁ। ବିଲଙ୍କାର ସହସ୍ରଶିରା ରାବଣ ବହୁ ବଳବାନ ଥିଲା ଏବଂ ଶକ୍ତିମାନ ଥିଲା। ବ୍ରହ୍ମାଙ୍କର ବରଲାଭରେ ସିଏ ମଧ୍ୟ ଆହୁରି ଶକ୍ତି ହୋଇ ପାଇ ପରାକ୍ରମୀ ହୋଇଥିଲା। ବିଲଙ୍କା ରାବଣର ବଳବୀର୍ଯ୍ୟ ପୌରୁଷର ବର୍ଣ୍ଣନାରେ କବିଙ୍କର ମୁଖରତା ପାଠକଙ୍କୁ ଅଭିଭୂତ କରିଅଛି। ଏଇଥିରେ ଅଯୋଧ୍ୟାକୁ ଫେରିଆସି ରାମଚନ୍ଦ୍ର ଅଭିଷିକ୍ତ ହେଲାବେଳେ ସହସ୍ରଶିରା ରାବଣଙ୍କୁ ମାରିବା ପାଇଁ ଆଉ କେହି ରହିଲେ ନାହିଁ, ତେଣୁ ଦେବତାମାନେ ରାମଚନ୍ଦ୍ରଙ୍କ ଅଭିଷେକ ଉତ୍ସବରେ ପ୍ରାକ୍ କାଳରେ ଖଳ ଓ ଦୁର୍ବଳ ନାମଧାରୀ ଦୁଇ ଜଣକୁ ପ୍ରେରଣ କଲେ। ଖଳ ସୀତାଙ୍କ କଣ୍ଠରେ ଓ ଦୁର୍ବଳ ରାମଙ୍କ କଣ୍ଠରେ ବସିଲେ। ମୁଁ ସଂକ୍ଷିପ୍ତ କେବଳ ଏହାର ବର୍ଣ୍ଣନା କରିଦେଉଛି, ତ କ'ଣ ଥିଲା ଏ ବହି ଭିତରେ, ବିଲଙ୍କା ରାମାୟଣ ଭିତରେ। ତ ଖଳ ଯେତେବେଳେ ସୀତାଙ୍କ କଣ୍ଠରେ ବସିଲା, ତାର ପ୍ରଭାବରେ ପ୍ରଭାବିତ ହୋଇ ସୀତା ରାମଙ୍କର ରାବଣଙ୍କୁ ମାରିବା କଥାକୁ ଅସ୍ୱୀକାର କଲେ ଏବଂ ପରିହାସ କଲେ ଯେ ତୁମେ କେବେ ରାବଣଙ୍କୁ ମାରିପାରିନଥିବ, ସନ୍ଦେହ ପ୍ରକାଶ କରେ। ତେଣୁ ରାମ ଏହାର ପରୀକ୍ଷା ଦେବା ପାଇଁ ସେ ବିଲଙ୍କାର ସେ ସହସ୍ରଶିର ରାବଣକୁ ମାରିବା ପାଇଁ ପ୍ରତିଜ୍ଞା କଲେ ଏବଂ ଯୁଦ୍ଧ କରିବା ପାଇଁ ଆସିଲେ। ତ ରାମ ଲକ୍ଷ୍ମଣ ମିଶି ବହୁ ଚେଷ୍ଟା କରି ମଧ୍ୟ ବିଲଙ୍କା ରାମାୟଣ ଆମର ଯେଉଁ ଅଛି ବିଲଙ୍କା ସହସ୍ରଶିରା ରାବଣକୁ ବଧ କରିବା ପାଇଁ ସକ୍ଷମ ହେଲେ ନାହିଁ, ହନୁମାନ ମଧ୍ୟ ସକ୍ଷମ ହେଲା ନାହିଁ। ଏହି ସମୟରେ ସୀତା ଚଣ୍ଡୀ ପୁରାଣର ଚଣ୍ଡୀଙ୍କ ପରି ସୀତା ଉଲଗ୍ନ ହୋଇ ତାଙ୍କ ଆଗରେ ଦେଖାଦେଲେ ଏବଂ ଏ ରୂପ ଦେଖି ସହସ୍ରଶିରା ରାବଣ ମୋହିତ ହୋଇଗଲା। ତ ଏହି ସମୟରେ ତାକୁ ବଧ କରିଦିଆଗଲା, ସହଜରେ ସହଜରେ ବଧ କରିଦିଆଗଲା। ତ ଏହାପରେ ଆସିଲା ଚଣ୍ଡୀ ପୁରାଣ। ତ ଏଥିରେ ମଧ୍ୟ ଅଛି ସଂସ୍କୃତ ମାର୍କଣ୍ଡେୟ ଚଣ୍ଡୀ ପୁରାଣରେ ଦେବୀଙ୍କ ଦ୍ୱାରା ମହିଷାସୁର ନିଧନଙ୍କ ନିଧନ କଥା ବର୍ଣ୍ଣିତ ହୋଇଥିଲା ବେଳେ ସାରଳାଙ୍କ ଚଣ୍ଡୀ ପୁରାଣରେ ଅନୁରୂପ ଭାବେ ବର୍ଣ୍ଣିତ ହୋଇଛି, ତଥାପି ଏଥିରେ କିଛି ମୌଳିକତା ରହିଛି। ସାରଳା ତା ସବୁ କଥାରେ କିଛି ମୌଳିକତା ରକ୍ଷା କରିଛନ୍ତି, ସିଏ ଅନ୍ୟ ବିଷୟରୁ ଅନୁବାଦ କରିଥିଲେ ମଧ୍ୟ ନିଜର କିଛି ମୌଳିକତା ସେ ପ୍ରତିପାଦିତ କରିଛନ୍ତି। ତ ଚଣ୍ଡୀ ପୁରାଣରେ କ'ଣ ଥିଲା, ବ୍ରହ୍ମାଙ୍କ ବଳରେ ବଳିଆନ ହୋଇ ମହିଷାସୁର ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ ନର ଓ ବାନର କାହା ଦ୍ୱାରା ପରାସ୍ତ ହେବ ନାହିଁ ଜାଣି ମର୍ତ୍ୟୁଲୋକ ପରେ ସ୍ୱର୍ଗଲୋକକୁ ଆକ୍ରମଣ କଲା। ଦେବତାମାନେ ହାରିବା ଭୟରେ ସମସ୍ତେ ନିଜ ମୁଖରୁ ଅଗ୍ନି ବାହାର କରି ଦେବୀ ଦୁର୍ଗାଙ୍କୁ ଜନ୍ମ ଦେଲେ, ହାହାକାର କଲେ, ଦେବୀ ଦୁର୍ଗାଙ୍କୁ ଜନ୍ମ ଦେଲେ। ଦୁର୍ଗା ମୋହିନୀ ରୂପରେ ଆସି ମହିଷାସୁରକୁ ସହିତ ଯୁଦ୍ଧ କଲେ ଏବଂ ତାଙ୍କର ସେ ରୂପ ଅପରୂପ ସୌନ୍ଦର୍ଯ୍ୟ ରୂପ ଦେଖି ତାଙ୍କୁ ସ୍ତ୍ରୀ କରିବା ପାଇଁ ମହିଷାସୁର ତାର ସେନାପତି ଚାମର ବେମାଳ
କାଳ ବିକାଳ କାନ୍ତିମାଳା ବିଡ଼ାଳାକ୍ଷ ରକ୍ତବୀର୍ଯ୍ୟ ବୀରଘଣ୍ଟ ଓ କାଳଦନ୍ତ ଆଦିକୁ ପଠାଇଲା ଏବଂ ସମସ୍ତେ ହାରିଥିଲେ ସମସ୍ତେ ହାରିଥିଲେ ପରାସ୍ତ ହୋଇଥିଲେ ଏବଂ ଏହାପରେ ମହିଷାସୁର ନିଜେ ଯୁଦ୍ଧ କଲେ ଏବଂ ସେ ଯେହେତୁ ମୋଇନୀ ରୂପରେ ମୋହିତ ହୋଇଯାଇଥିଲେ ତ ତାଙ୍କୁ ମଧ୍ୟ ବଧ କରିବା ପାଇଁ ସହଜ ହୋଇଥିଲା ତ ଏହା ହେଇଥିଲା ଚଣ୍ଡିପୁରାଣର କଥା ତ ଏହାପରେ ଆସିଥିଲା ଲକ୍ଷ୍ମୀନାରାୟଣ ବଚନିକା ଲକ୍ଷ୍ମୀନାରାୟଣ ବଚନିକା କେବଳ ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଭିତରେ ଏକ ବାର୍ତ୍ତାଳାପରେ ଛୋଟ ବହିଟିଏ ତ ଏଥିରେ ଗୁରୁବାର ବ୍ରତ ସମ୍ବନ୍ଧରେ ଲେଖା ଅଛି ଆଉ ଲେଖା ଅଛି ନୀତି ଅନୀତି କେଉଁ ତିଥିରେ କ'ଣ ଖାଇବ କେଉଁ କାମ କଲେ କେଉଁ ଫଳ ମିଳେ ସ୍ତ୍ରୀ ଓ ପୁରୁଷମାନଙ୍କର ଆଚାର ବ୍ୟବହାର ଗୁରୁବାର ମାଣବସା ବିଷୟ ବସା ବିଷୟରେ ସବିଶେଷ ତଥ୍ୟ ଅଛି ବହୁତ ସୁନ୍ଦର ଭାଷାରେ ସୁନ୍ଦର ଭାବରେ ଲେଖିଅଛନ୍ତି ସେ ହେଉଛନ୍ତି ସାରଳା ଦାସ ତ ଏଇ ଥିଲା ଆମେ ଆଲୋଚନା କଲେ ସମ୍ପୂର୍ଣ୍ଣ ତାଙ୍କର ବହି ଏବଂ ତାଙ୍କ ବିଷୟରେ ତାଙ୍କର ନାମ ବିଷୟରେ ତାଙ୍କର କର୍ମ ବିଷୟରେ ଆଶା କରୁଛି ଆପଣମାନେ କିଛି ଏଥିରୁ ଶିଖିବାକୁ ପାଇଥିବେ ଆଶା କରୁଛି ଆପଣମାନେ ଯଦି କିଛି ଏଥିରୁ ଶିଖିବାକୁ ପାଇଥିବେ କିଛି ବି ଶିଖିଥିବେ ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଯଦି କିଛି ଏହା ଉପରେ ପଚାରିବାର ଥାଏ ଯାହା ମୋ ଜ୍ଞାତସାରରେ ଥାଏ ଯଦି ମୁଁ ଜାଣିଥାଏ ତେବେ ନିଶ୍ଚିତ ଭାବରେ ତା'ର ଉତ୍ତର ପ୍ରଦାନ କରିବି ଆପଣ ତଳେ କମେଣ୍ଟ କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଯେଉଁଟା ଲିଙ୍କ୍ ଦିଆଯାଇ ତଳେ ତ ସେ ଫେସବୁକ୍ ପେଜ୍ରେ ମଧ୍ୟ ଆପଣ ଯାହା ପ୍ରଶ୍ନ ଅଛି ପଚାରିପାରିବେ ତ ଏହା ଛଡ଼ା ଏହା ଆପଣ ନିଜ ବନ୍ଧୁ ପରିଜନ ସାଙ୍ଗ ସାଥୀ ଯେଉଁମାନେ ଏହା ବିଷୟରେ ଜାଣିବା ପାଇଁ ଇଚ୍ଛୁକ ନଥିଲେ ମଧ୍ୟ ଆପଣମାନେ ବନ୍ଧୁ ଜଣାନ୍ତୁ ଓଡ଼ିଶାରେ ଯେଉଁମାନେ ଗର୍ବ ତାଙ୍କୁ ଆମେ ଜାଣିବା ଦରକାର କାହିଁକି ଆମେ ନ ଜାଣିବା ଆମେ ଲେନିନ୍କୁ ଜାଣିବା ପାଇଁ ଚାହୁଁଛନ୍ତି ଆମେ ଷ୍ଟାଲିନ୍କୁ ଜାଣିବା ପାଇଁ ଚାହୁଁଛନ୍ତି ଆମେ ଆବ୍ରାହମ୍ ଲିଙ୍କନ୍କୁ ଜାଣିବା ପାଇଁ ଚାହୁଁଛନ୍ତି ଆମେ ସାରଳା ଦାସ କାହିଁକି ଜାଣିବାନି ତ ନିଶ୍ଚିତ ଭାବରେ ଜାଣନ୍ତୁ ଏବଂ ସେୟାର୍ କରିଦିଅନ୍ତୁ ସମସ୍ତଙ୍କ ପାଖରେ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ତଳେ ଥିବା ନାଲି ବଟନ୍କୁ ଚିପି ଏବଂ ତା ପାର୍ଶ୍ୱରେ ଥିବା ଘଣ୍ଟି ବଟନ୍କୁ ଚିପି ଦିଅନ୍ତୁ ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼୍ କରିବୁ ଆପଣଙ୍କ ପ୍ରଥମେ ଖବର ପାଇବେ ବନ୍ଧୁଗଣ ଆଉ ଥରେ କହି ରଖୁଛି ଯଦି ଏ ଭିଡ଼ିଓ ଭଲ ଲାଗୁଛି ଏଇଭଳି ଭିଡ଼ିଓ ଆମେ ଯଦି ଆଗକୁ ଆମେ କଣ୍ଟିନ୍ୟୁ କରିବା ସମସ୍ତଙ୍କର ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟକ୍ତି ସେ ରାଜନୀତି କ୍ଷେତ୍ରରେ ହେଉ ସାହିତ୍ୟ କ୍ଷେତ୍ରରେ ହେଉ ସେବା କ୍ଷେତ୍ରରେ ହେଉ ତ ବିଜ୍ଞାନ କ୍ଷେତ୍ରରେ ହେଉ ସମସ୍ତଙ୍କ ଉପରେ ଆମେ ଲାଇଭ୍ ଷ୍ଟୋରି ଏଥିରେ କରିବା ଏବଂ ବୁକ୍ ରିଭ୍ୟୁ ମଧ୍ୟ କିଛି କରିବା କିଛି ତାଙ୍କର ବହି କିଛି ବଡ଼ ବଡ଼ ଲେଖକଙ୍କର ପୁରସ୍କୃତ ବହି ସେଗୁଡ଼ିକୁ ମଧ୍ୟ ଆମେ ରିଭ୍ୟୁ କରିବା ଯାହାକୁ ଆପଣମାନେ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି ତ ତା ଉପରେ ଆପଣ ଅଧିକ ସମୟ ବ୍ୟୟ ନକରି ଅଳ୍ପ ସମୟରେ ଆମେ ତାକୁ ଆଲୋଚନା କରିବା ଏବଂ ଆପଣମାନେ ଜାଣିବାର ସୁଯୋଗ ପାଇବେ ବହୁତ ଓଡ଼ିଶାରେ ମଧ୍ୟ ବା ଓଡ଼ିଆ ଭାଷାରେ ବହୁତ ବହି ଅଛି ଯାହାକୁ ଆମେ ମଧ୍ୟ ଜାଣିନାହାନ୍ତି ଶୁଣିନାହାନ୍ତି ତ ତା ଉପରେ ଆମେ ଆଲୋଚନା କରିବା ବହି ଉପରେ ଏବଂ ଜୀବନୀ ଉପରେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ିକି ରୁହନ୍ତୁ ଆମକୁ ସହଯୋଗ କରନ୍ତୁ ଧନ୍ୟବାଦ ଆମେ ଆଉ ଏକ ପର ଭିଡ଼ିଓରେ ଆଉ ଏକ ଜୀବନ ଜଣଙ୍କର ଜୀବନ ନେଇ ଆସିବୁ ସେତେଯାଏ ଖୁସିରେ ରୁହନ୍ତୁ।